ନା ଗତକାଲି ତ ଆମର ଏସ୍ପି ସାହେବ ସବୁ ବ୍ରିଫ୍ ପ୍ରେସ୍ର ଇଏରେ କହିଛନ୍ତି, ସେଇଟା ତାଙ୍କର ମୋବାଇଲ ଗୁଡ଼ାକ ଆମର ଯେଉଁ ଦୋକାନଟା ଚୋରି ହେଇଥିଲା ସେଇଟା ଯେଉଁ ଚୋରମାନଙ୍କୁ ଧରା ହେଇଥିଲା 113 ମୋବାଇଲ ସିଜ୍ ହେଇଥିଲା। ସେଥିରେ ସେମାନେ ଯେଉଁ କଟର ୟୁଜ୍ କରିଥିଲେ ତାଲା କାଟିବା ପାଇଁ ଏବଂ ଯେଉଁ DVR ସେମାନେ ଯେଉଁ ଚୋରି ମାନେ କାଟି ନେଇ ଆସିଥିଲେ CCTV DVRଟା ସେଇଟା ଯେଉଁ ଜାଗାରେ ଫୋପାଡ଼ି ଦେଇଥିଲେ ଫିଙ୍ଗି ଦେଇଥିଲେ, ତ ସେଗୁଡ଼ାକ ସେମାନେ କେମିତି ଲଜ୍ରୁ ଆସିଲେ ଲଜ୍ରେ ଥିଲେ କେତେବେଳେ ବାହାରିଲେ ସେସବୁ ଡେମୋ ଏବେ ଜଷ୍ଟ ତାଙ୍କୁ ଆମେ ଡିଟେଲ୍ଟା ସେମାନେ ଦେଖାଉଥିଲେ। ଆଉ ଯେଉଁ ଜାଗାରୁ ତାଙ୍କର ତାଲା କାଟିଲା ପରେ ଯେଉଁ କଟରଟା ପକାଇଥିଲେ ସେଇ ଜାଗାଠୁ ଆମର ଆଉ DVR ଯେଉଁ ଜାଗାରେ ପଡ଼ିଥିଲେ ଦୁଇଟା ଜାଗାରୁ ଆମର 27 ଏଭିଡ଼େନ୍ସ ଏକ୍ସରେ ତା ସେଗୁଡ଼ାକ ସିଜ୍ ହେଇଛି। ଆଉ ଏଗୁଡ଼ା ତୁମେ ସେମାନେ ଯେଉଁ ଯେଉଁ ଏରିଆ ମାନେ ଚୋରି କଲାପରେ ଯେଉଁପଟେ ଯାଇକରି ଲାଷ୍ଟକୁ ବସ୍ରେ ଯେଉଁପଟେ ଯାଇଥିଲେ ଯେଉଁଠୁ ଚଢ଼ିଥିଲେ ସେଇଗୁଡ଼ାକ ସେମାନେ ଏବେ ଆମକୁ ଦେଖାଉଥିଲେ। ସେଥିରେ ଗଲେ ସେମାନେ ଏଇଠୁ ବସ୍ରେ ଫାଷ୍ଟ ବରଗଡ଼ ଯାଇଛନ୍ତି, ବରଗଡ଼ରୁ ତାପରେ ସମ୍ବଲପୁର, ସମ୍ବଲପୁରରୁ ରାଉରକେଲା, ଆଉ ରାଉରକେଲାରୁ ରାଞ୍ଚି ହେଇକି ସେମାନେ ତାଙ୍କର ନିଜ ଟାଉନକୁ ଯାଇଛନ୍ତି। କହୁଛନ୍ତି ପୁରା ସେଗୁଡ଼ାକ ଆମର ଯେଉଁ ହିସାବରେ ଆମର କାଲି ଯେଉଁ ଏସ୍ପି ସାହେବ କହୁଥିଲେ ଟେକ୍ନିକାଲି ପ୍ଲସ୍ ଆମର ଯେଉଁ ସାଇଣ୍ଟିଫିକାଲି ଯେଉଁ ଇନ୍ଭେଷ୍ଟିଗେସନରେ ଯେଉଁଗୁଡ଼ାକ କ୍ଲୁ ପାଇଥିଲୁ ସେଗୁଡ଼ାକ ସବୁ ଯାହା କହୁଛନ୍ତି ସେଗୁଡ଼ାକ ସବୁ କରୋବୋରେଟ୍ କରୁଛି।